ହାଏ ସାଙ୍ଗମାନେ, ପଞ୍ଚୁକରେ ଆମେ ମନ୍ଦିର ଯିବୁ ବୋଲି କେବେଠୁ ପ୍ଲାନିଂ କଲୁଣୁ, ହେଲେ ଯାଇପାରୁନୁ। ଫାଇନାଲି ଆମେ ପୂର୍ଣ୍ଣିମା ଦିନ ବୁଲିବାକୁ ଗଲୁ। ଯେତେ ଯାହା କୁହନ୍ତୁ ସାଙ୍ଗମାନେ, ଗାଁର ପରିବେଶ ବହୁତ ନିଆରା ଆଉ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆଉ ପୁଅର କାରନାମା ଦେଖୁଛନ୍ତି ତ ଆପଣମାନେ, ନେଲ୍ ପଲିସ୍ ଲଗେଇ କେମିତି ଦେଖେଇ ହେଉଛି। ଆଉ ଆମେ ଯେହେତୁ ମନ୍ଦିର ଯିବୁ, ଅଳତା ନ ଲଗେଇଲେ ତ ହବନି। ତାପରେ ବି ପୂର୍ଣ୍ଣିମା ଆଉ ପର୍ବପର୍ବାଣିରେ ଅଳତା ଲଗେଇଲେ ବହୁତ ଭଲ ଆଉ ଶୁଭ ହୋଇଥାଏ। ଆଉ ଆମେ ଚାଲି ଚାଲିକା ଯିବୁ ଯେହେତୁ ମନ୍ଦିର, ସେଥିପାଇଁ କି ଶୀଘ୍ର ଶୀଘ୍ର ବାହାରିବାକୁ ପଡ଼ିଲା। ଆଉ ପୁଅ ତ ମନ୍ଦିରରେ ପହଞ୍ଚି ବହୁତ ଖୁସି, ଆଉ ଖାଲି ଆଡ଼େ ପଳଉଛି, ସିଆଡ଼େ ପଳଉଛି, ଠାକୁରଙ୍କୁ ନମ କରିଦେଉଛି, ସାପ ଦେଖିକି କହୁଛି ସାପ। ତାପରେ ଆମେ ଟିକେ ଭୋଗ କରିଦେଲୁ, ଦୀପ ଜାଳିଲୁ ଆଉ ଠାକୁରଙ୍କୁ ପୁରା ମନ ଶାନ୍ତିକି ଦର୍ଶନ କରିକି ତାପରେ ଘରକୁ ଫେରିବୁ ବୋଲି ବାହାରିଲୁ। ତାପରେ ତ ବାଟରେ ଆସିଲା ବେଳକୁ ଯୋଉ ଖରା, ହେ ଭଗବାନ! ଆଉ ଚାଲିକି ଗଲାବେଳକୁ ତ ବହୁତ ଭଲ ଲାଗୁଥିଲା, ଆସିଲା ବେଳକୁ ଭାଇରେ ବ୍ୟାଣ୍ଡ ବାଜିଗଲା। ଆଉ ଏତେ ଖରାରେ ପୁଅକୁ ଧରିକି ଚାଲିକି ଆସିପାରିବୁନି ବୋଲି ତା ଦାଦାକୁ ଡାକିଦେଲୁ। ସିଏ ଆସିକି ଗାଡ଼ିରେ ନେଇ ପଳେଇ ଆସିଲେ। ଆମେ ସେଠୁ ଚାଲି ଚାଲିକି ଆସିଲୁ, କିନ୍ତୁ ଅଧ ବାଟରେ ଭୋକ ଲାଗିଲା ଯେ ଚାଲୁ ଦହିବରା ଖାଇବାକୁ। ଦହିବରା ତ ମୋତେ ଭଲ ଲାଗେନି, କିନ୍ତୁ ଭୋକ ବେଳେ ଯାହା ମିଳିଲା ସିଏ ହେଉଛି ଅମୃତ। ଶୀଘ୍ର ଶୀଘ୍ର ଖାଇଦେଇକି ଘରକୁ ପଳେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ।